ଗପଟିର ଶୀର୍ଷକ କାହ୍ନୁଚରଣ ଏବେ ବି ଜୀବିତ। 5 ଦିନ ପରେ ବ୍ୟବସାୟ କାମରେ ମୁଁ ବାହାରୁ ଆସି ପହଞ୍ଚିଥାଏ ଅଫିସରେ। ବିପିନ, ଟେବୁଲ ଉପରେ କ'ଣ ବହି ରଖା ହେଇଛି? ସାର୍, କଟକରୁ କିଏ ଉମେଶ ବାବୁ ଆସିଥିଲେ ଆପଣଙ୍କ ସହିତ ଦେଖା କରିବା ପାଇଁ। ସିଏ ବହି ଦେଇକି ଯାଇଛନ୍ତି। ଟେବୁଲ ଉପରେ ରଖା ହୋଇଥାଏ 4 ଖଣ୍ଡ ବହି ଓ ଗୋଟେ ଚିରୁକୁଟି। ସେଥିରେ ଲେଖା ହୋଇଥିଲା ଉମେଶ ପ୍ରସାଦ ସାହୁ, କଟକ ଓ ମୋବାଇଲ ନମ୍ବର। ମୁଁ ଚିରୁକୁଟିରେ ଥିବା ଫୋନ୍ ନମ୍ବରରେ ଫୋନ୍ କଲି। ଆଜ୍ଞା ନମସ୍କାର, ମୁଁ ବିଜୟ ବାବୁ କହୁଥିଲି ବିକେ ପବ୍ଲିକେସନରୁ। ଆପଣ ଅଫିସ ଆସିଥିଲେ, କିଛି ବହି ଦେଇକି ଯାଇଛନ୍ତି। କ'ଣ କାମ ଥିଲା? ନା, କିଛି କାମ ନଥିଲା। ମୁଁ ଯାଇଥିଲି ଟିକେ ଆପଣଙ୍କୁ କୁଣ୍ଢେଇବାକୁ। ମାନେ? ଆପଣ ପ୍ରକାଶିତ କରିଥିବା କିଛି ବହି ଗୁଡ଼ିକ ଦେଖିଲି, ଭାରି ଭଲ ଲାଗିଲା। ସେଥିପାଇଁ ଯାଇଥିଲି ଆପଣଙ୍କୁ ଟିକେ ଦେଖା କରିବା ପାଇଁ। ଆପଣଙ୍କ ଷ୍ଟାଫ୍ କହିଲେ ଆପଣ ବ୍ୟବସାୟ କାମରେ ବାହାରକୁ ଯାଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ ନ କରି ଚାଲି ଆସିଲି। ମୁଁ ଏବେ ଭୁବନେଶ୍ୱରରେ ଅଛି, ଆପଣ ଚାହିଁଲେ ଆସିପାରିବେ। କିନ୍ତୁ ଆପଣଙ୍କ ପରିଚୟଟା ଦେଲେନି। ସୋମବାର ଦିନ ସକାଳ 9:30ରେ ଆପଣଙ୍କ ପାଖରେ ପହଞ୍ଚିବି, ଗଲେ କଥା ହେବା। ଲୋକଟିର କଥାବାର୍ତ୍ତା ମୋତେ ଟିକେ କେମିତି କେମିତି ଲାଗିଲା। ନିଜର ପରିଚୟ ଦେଲାନି, ଅଥଚ କହିଲା ଆପଣଙ୍କୁ ଟିକେ କୁଣ୍ଢେଇବାକୁ ଯାଇଥିଲି। 2 ଦିନ ଗଲା। ସୋମବାର ଦିନ ସକାଳ ଠିକ୍ 9:30ରେ ମୋ କଲିଂ ବେଲ୍ ବାଜିଲା। ମୁଁ ଆସି ଗେଟ୍ ଖୋଲିଲି। ଆଜ୍ଞା ଉମେଶ ବାବୁ? ଆଜ୍ଞା, ଆସନ୍ତୁ। ଉମେଶ ବାବୁ ଭିତରକୁ ଆଣି ବସେଇଲି। ବୟସ ଆନୁମାନିକ 70 କି 75 ହେବ। ଡେଙ୍ଗା ଶରୀର, ହସ ହସ ମୁହଁ ଓ କିଛି ଦାନ୍ତ ଗଳି ପଡ଼ିଛି। ହଉ, ଆଗ ଟିକେ କୁଣ୍ଢେଇ ଦିଅନ୍ତୁ, ତାପରେ କଥା ହେବା। ଉମେଶ ବାବୁ ହସିଦେଲେ ଓ ଆମେ କୁଣ୍ଢାକୁଣ୍ଢି ହେଲୁ। ଚା ପିଉ ପିଉ ମୁଁ ପଚାରିଲି, ଏବେ ଆପଣଙ୍କ ପରିଚୟଟା ଦିଅନ୍ତୁ। ଆମର କଟକରେ ଏକ ପବ୍ଲିକେସନ ଅଛି ରାଷ୍ଟ୍ରଭାଷା ନାଁରେ, ଯାହା ମୋ ବାପା ଗୋପୀନାଥ ସାହୁ ଶର୍ମା ଆରମ୍ଭ କରିଥିଲେ। ଛାଡ଼ନ୍ତୁ ସେ କଥା, କିନ୍ତୁ ଆପଣ ଏ ବୟସରେ ଏତେ ସୁନ୍ଦର ବହି କରୁଛନ୍ତି ଦେଖିକି ଖୁସି ଲାଗିଲା। ସେଥିପାଇଁ ଦେଖା କରିବାକୁ ଚାଲି ଆସିଲି। ଯଦି କିଛି ନ ଭାବିବେ ଗୋଟେ କଥା କହିବି, କୁହନ୍ତୁ। ବହିରେ କିନ୍ତୁ ବହୁତ ମୁଦ୍ରଣ ଜନିତ ତ୍ରୁଟି ରହିଛି। ପ୍ରୁଫ୍ କରେକ୍ସନ୍ ଠିକ୍ରେ ହେଇନି। ଆଜିକାଲି ଭଲ ପ୍ରୁଫ୍ ରିଡର ମିଳୁଛନ୍ତି କେଉଁଠୁ? ଆପଣ ଯଦି କହିବେ, ମୁଁ ଆପଣଙ୍କ ବହି ଗୁଡ଼ିକ ପ୍ରୁଫ୍ ରିଡ଼ିଂ କରିଦେବି। ଏଥିରେ କହିବାର କ'ଣ ଅଛି? କିଛି ସମୟ କଥା ହେବା ପରେ ଉମେଶ ବାବୁ ଯିବା ପାଇଁ ବାହାରିଲେ। ମୁଁ ତାଙ୍କ ହାତରେ 2-4 ଖଣ୍ଡ ବହି ଦେଲି। କହିଲି, ଆର ଥରକୁ ଆସିଲା ବେଳକୁ ଦୟାକରି ଏଗୁଡ଼ିକ ସଂଶୋଧନ କରିଦେଇଥିବେ। ଉମେଶ ବାବୁ କଟକ ଚାଲିଗଲେ। 4-5 ଦିନ ପରେ ସନ୍ଧ୍ୟାବେଳେ ପୁଣି ଉମେଶ ବାବୁଙ୍କ ଫୋନ୍ ଆସିଲା। ବିଜୟ ବାବୁ, କାଲି ଆପଣ ଅଫିସରେ ଅଛନ୍ତି? ଆଜ୍ଞା ଅଛି। କେତେବେଳେ ଆସିବେ? କାଲି ସକାଳେ ସେଇ ଯିବି 9:30ରେ। ଠିକ୍ ଅଛି, ଆସନ୍ତୁ। ପରଦିନ ସକାଳେ ଠିକ୍ ସମୟରେ ଆସି ପହଞ୍ଚିଗଲେ ଉମେଶ ବାବୁ। ଆଜ୍ଞା ଟିକେ ଚା ମଗାନ୍ତୁ, ତାପରେ କଥା ହେବା। ଚା ଆସିଲା। ଚା ପିଇ ସାରିବା ପରେ ଉମେଶ ବାବୁ ତାଙ୍କ ବ୍ୟାଗରୁ ମୁଁ ଦେଇଥିବା ବହି ଗୁଡ଼ିକ କାଢ଼ିଲେ। ବହି ଗୁଡ଼ିକ ଦେଖି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ପ୍ରତ୍ୟେକ ପୃଷ୍ଠାରେ 20ରୁ 30 ନାଲି ଗାର ବାଜିଛି। ଭୁଲ ଗୁଡ଼ିକ ଏତେ ଟେକ୍ନିକ୍ ଭାବରେ ସେ ଧରିଛନ୍ତି ଯେ କେହି ବି ଦେଖିଲେ ତାଜ୍ଜୁବ ହୋଇଯିବ। କିଛି ସମୟ ପୁଣି ଆଲୋଚନା ପରେ ଉମେଶ ବାବୁ ଯିବା ପାଇଁ ବାହାରିଲେ। ମୁଁ ପଚାରିଲି, ଆଜ୍ଞା କେତେ ଟଙ୍କା ଦେବି? କି ଟଙ୍କା? ପ୍ରୁଫ୍ ରିଡ଼ିଂ କେତେ ଟଙ୍କା ହେଲା? ଆପଣ କାହିଁ ପଇସା ଦେବେ? ଆପଣ ମୋତେ କହିଥିଲେ କି ପ୍ରୁଫ୍ କରେକ୍ସନ୍ କରିବା ପାଇଁ? ମୁଁ ମୋ ତରଫରୁ କହିଥିଲି। ଠିକ୍ କଥା ଯେ, ମୋତେ କିନ୍ତୁ ଭଲ ଲାଗିବନି। ଆପଣଙ୍କୁ ଟଙ୍କା ନେବାକୁ ପଡ଼ିବ। ଟଙ୍କା କଥା ଉଠେଇଲେ ମୁଁ ଆଉ ଆସିବିନି। ମୁଁ ଆପଣଙ୍କ ପାଇଁ କାମ କରୁନି, ସାହିତ୍ୟ ପାଇଁ କରୁଛି। ଏତିକି କଥା ଶୁଣିବା ପରେ ଉମେଶ ବାବୁଙ୍କ ପ୍ରତି ଥିବା ମୋର ସମ୍ମାନ ଆହୁରି ବଢ଼ିଯାଇଥିଲା ଓ ତାଙ୍କୁ କହିଲି, ଆଜ୍ଞା ଆର ଜନ୍ମରେ ଲଙ୍କା ଗଛ ହୋଇ ଆପଣଙ୍କ ଋଣ ସୁଝିବି। କିଛି ସମୟ କଥା ହେଲା ପରେ ସେ କହିଲେ, ବିଜୟ ବାବୁ ଗୋଟେ କଥା କହିବି, ରଖିବେ? ହଁ କୁହନ୍ତୁ। କାହ୍ନୁ ବାବୁଙ୍କ ବହି ଆଉ ବଜାରରେ ମିଳୁନି। ଯଦି ଆପଣ ସେ ଦାୟିତ୍ୱ ନେଇ ସେଗୁଡ଼ିକ ପୁନଃ ପ୍ରକାଶ କରନ୍ତେ, ତେବେ ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ବଡ଼ କାମଟେ ହୁଅନ୍ତା। କିନ୍ତୁ ସେ ମରିବା ତ 60 ବର୍ଷ ହୋଇନି, କପିରାଇଟ୍ ଥିବ। ଆପଣ ଟିକେ ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ।
ସେ ତାଙ୍କର ପାରିବାରିକ ବନ୍ଧୁ। ସେ ଚାହିଁଲେ ହେଇପାରିବ। ପ୍ରୁଫ୍ କରେକ୍ସନ୍ ଦାୟିତ୍ୱ ମୋର। ରୁହନ୍ତୁ, ଏବେ କଥା ହେଇଯିବା କହି ମୁଁ ଅଧ୍ୟାପକ ବିଶ୍ୱରଞ୍ଜନକୁ ଫୋନ୍ ଲଗାଇଲି। ସାର୍ ନମସ୍କାର। ହଁ ବିଜୟ କୁହ। ସାର୍ କାଲିର ପ୍ରୋଗ୍ରାମ୍ କ'ଣ? କିଛି ନାହିଁ, ଘରେ ଅଛି। କାଲି 11ଟା ବେଳକୁ ଆମେ କଟକ ଯିବା। କାହିଁକି? ଉମେଶ ବାବୁ ମୋ ପାଖରେ ବସିଛନ୍ତି। କାଲି ତାଙ୍କ ପାଖକୁ ଆମେ ଯିବା। ହଉ ଠିକ୍ ଅଛି। ଉମେଶ ବାବୁ ମୋ ସହିତ କଥା ହୋଇ ବାହାରିଗଲେ। ପରଦିନ ସକାଳେ ଆମେ ବାହାରିଲୁ କଟକ। ଉମେଶ ବାବୁଙ୍କ ଘରେ ପହଞ୍ଚି ଆଲୋଚନା ହେଲା। ଅଧ୍ୟାପକ ବିଶ୍ୱରଞ୍ଜନ ଖୁସି ହୋଇ ଉମେଶ ବାବୁଙ୍କୁ କହିଲେ, ଭଲ ଲୋକଟାକୁ ଧରିଲ। ମୁଁ ଶ୍ରାବଣୀ ସାଙ୍ଗରେ ଏବେ କଥା ହେଉଛି। ଶ୍ରାବଣୀ ବାବୁ ହେଉଛନ୍ତି ସ୍ୱଦେଶ ବାବୁଙ୍କ ପୁଅ ତଥା କାହ୍ନୁଚରଣଙ୍କ ନାତି। ଉମେଶ ବାବୁଙ୍କ ସାଥିରେ କଥା ହୋଇ ଫେରି ଆସିଲୁ। ବାଟରେ ଫେରିବା ସମୟରେ ଅଧ୍ୟାପକ କହିଲେ, ରମାକାନ୍ତ ରଥ ତାଙ୍କର ସମସ୍ତ ମିଟିଂରେ କହନ୍ତି, ସମସ୍ତଙ୍କ ବହି ବଜାରରେ ମିଳୁଛି, ହେଲେ କାହ୍ନୁ ବାବୁଙ୍କ ବହି ଆଉ ମିଳୁନାହିଁ। ଭଲ କାମଟେ ହେଲା। ଆପଣ ଶ୍ରାବଣୀ ବାବୁଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କୁ ରୟାଲ୍ଟି ଆମେ ଆଡ଼ଭାନ୍ସ ଦେବା, ଆଉ କାମ ଶୀଘ୍ର ଆରମ୍ଭ କରିବା। ଏହା ଥିଲା 2024 ମସିହା ଜୁଲାଇ ମାସ ଶେଷ ସପ୍ତାହ କଥା। ଦିନେ ଆମେ ଅଧ୍ୟାପକ ଆଉ ମୁଁ ଯାଇ ପହଞ୍ଚିଲୁ ଶ୍ରାବଣୀ ବାବୁଙ୍କ ଘରେ। ଅଧ୍ୟାପକ ତାଙ୍କୁ ଆଗରୁ ମୋ ବିଷୟରେ ସବୁ କହିଦେଇଥିଲେ। ମୁଁ ତାଙ୍କୁ ରୟାଲ୍ଟି ବାବଦକୁ ଚେକ୍ଟି ଦେଲି। ସେ କହିଲେ, ମୁଁ ଆଉ ଯିବା ଆସିବା କରିପାରୁନି। ଆପଣ ଏବେ କାହ୍ନୁଚରଣଙ୍କ ନାତି, ସେ ଦାୟିତ୍ୱ ଏବେ ଆପଣ ତୁଲାନ୍ତୁ। ଆପଣ ତାଙ୍କୁ ବଞ୍ଚେଇ ରଖନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ କହି ବହି ସବୁ ସୁନ୍ଦର ଭାବରେ ବାହାରିବ ଆଉ ବଜାରରେ ମଧ୍ୟ ମିଳିବ। ତାଙ୍କଠାରୁ କିଛି ବହି ଧରି ଆମେ ବାହାରି ଆସିଲୁ। ଯୁଦ୍ଧକାଳୀନ ଭିତରେ ଡିଟିପି ଚାଲିଲା। ଶ୍ରାବଣୀ ବାବୁ ମଝିରେ ମଝିରେ ମୋତେ ଫୋନ୍ କରି ପଚାରନ୍ତି, ଆଜ୍ଞା କାମ କେତେ ବାଟ ଗଲା? ମୁଁ ତାଙ୍କୁ ଅପଡ଼େଟ୍ କରାଏ। ଏଭଳି ଭାବରେ ମାସେ ବିତିଗଲା। 23 ସେପ୍ଟେମ୍ବର 2024। ମୁଁ ଗାଡ଼ି ଡ୍ରାଇଭ୍ କରୁଥାଏ। ଶ୍ରାବଣୀ ବାବୁଙ୍କ ଫୋନ୍ ଆସିଲା। ଆଜ୍ଞା କେତେଟା ବହି ଡିଟିପି ସରିଲାଣି? 14ଟା ବହି ସରିଗଲାଣି। ପ୍ରୁଫ୍ କରେକ୍ସନ୍ ଚାଲିଛି। ବୁଧବାର ଆମେ କଟକ ଯିବୁ ବୋଲି ଚିନ୍ତା କରିଛୁ। ଠିକ୍ ଅଛି। 24 ସେପ୍ଟେମ୍ବର 2024 ମଙ୍ଗଳବାର ଦିନ 3:30 ଫୋନ୍ ଆସିଲା ଅଧ୍ୟାପକ ବିଶ୍ୱରଞ୍ଜନଙ୍କର। ବିଜୟ କୋଉଠି ଅଛ? ସାର୍ ଅଫିସରେ। ଶ୍ରାବଣୀ ଚାଲିଗଲା। ମାନେ? ମୁଁ ମ୍ୟାଡ଼ାମକୁ ଧରି ଆଉ ଟିକେ ପରେ କଟକ ବାହାରିବି। ହସ୍ପିଟାଲରୁ ଡେଡ୍ ବଡି ନେଇକି ସେମାନେ ଘରକୁ ଆସିବେ। ତମେ ଆସିକି ପହଞ୍ଚ। ମୁଁ କିଛି ସମୟ ପାଇଁ ତାଣୁ ପାଲଟି ଯାଇଥାଏ। ଲୋକଟା କାଲି ମୋ ସାଙ୍ଗରେ କଥା ହେଲା, ଅଥଚ ଆଜି ଚାଲିଗଲା। ସବୁବେଳେ କାମ କେତେ ବାଟ ଗଲା ପଚାରୁଥାନ୍ତି, ଅଥଚ ବହି ବାହାରିବ ସେ ଦେଖିପାରିବେ ନାହିଁ। 7ଟା ସମୟରେ ମୁଁ ଯାଇ ପହଞ୍ଚିଲି କଟକରେ। ଅଧ୍ୟାପକ ବିଶ୍ୱରଞ୍ଜନ ଓ ନେତାଜୀ ଭାଇ ସେଠି ଠିଆ ହୋଇଥିଲେ। ଆମେ ସେଠି ଠିଆ ହୋଇ କଥା ହେଉଥିବା ସମୟରେ ଅଧ୍ୟାପକ କହିଲେ, କାହ୍ନୁବାବୁ ଏବେ ବି ଜୀବିତ। ଶ୍ରାବଣୀ ସେ ଦାୟିତ୍ୱ ଆପଣଙ୍କୁ ଦେଇ ଚାଲିଗଲା। ସତରେ କ'ଣ କାହ୍ନୁ ମହାନ୍ତି ଏବେ ବି ଜୀବିତ? ହଁ। ତା ନହେଲେ ଉମେଶ ବାବୁ ମୋ ପାଖରେ ଆସି ପହଞ୍ଚିବା, କାହ୍ନୁଚରଣଙ୍କ ବହି ଛାପିବା ପାଇଁ ପ୍ରସ୍ତାବ ଦେବା ଓ ଅଧ୍ୟାପକ ବିଶ୍ୱରଞ୍ଜନ ସବୁର ସୂତ୍ରଧର ସାଜିବା, ଏହା କ'ଣ ସମ୍ଭବ?